वेलकम डियर स्टूडेंट्स। चलतु आज भिडियो आम दशम श्रेणी इंग्लीश बही रही प्रथम प्रोज जोड़ा प्रथम प्रबंध आम कह इंग्लीश ए लेटर टू गॉड को आम ओडिया भल भाव बुझा। तो यार लेखक कि जीएल फेउंस ओके। तो देखा ए स्टोरीर सारमर्म कौन। ए लेटर टू गॉड अर्थ कौन भगवान पाखु एक चिठी। देखा कौन विषय वस्तु रही। देखो द टेक्स्ट द हाउस द ओनली वन इन द एंटायर वैली सेड ऑन द क्रेस्ट ऑफ ए लो हिल। यार अर्थ होची गोटे घर द हाउस इन ओनली वन एंटायर द वैली गोटे उपत्यकार सेड ऑन द क्रेस्ट ऑफ ए लो हिल गोटे छोट पहाड़ ऊपर क्रेस्ट अग्रे रही घरटी पूरा संपूर्ण भैली ओके। भैली केते गुड़े माने कौन उपत्यका केते गुड़े पर्वत छोट छोट पहाड़ रही था। फ्रॉम दिस हाइट वन वुड सी द रिवर एंड द फील्ड ऑफ राइप कॉर्न डॉटेड विथ the flowers that always promised a good harvest. So from this height one would see the river and the field of ripe corn dotted with flowers. से हाइट रू से जो हाइट रू वन वुड जन की देखिपर सी दि रिभर देखिपर माने नदी एवं फील्ड ऑफ राइप कॉर्न पाचिला फसल डोटेड विथ पूरा माने फ्लावर सहित भरी रही एमती किए गोटे माने एमती फली एमती फूल घेरी जी कि प्रमिश करथिला जे कि ऑलवेज प्रमिश करथिला गुड हार्वेस्ट ए वर्ष भल फसल करिया पेली माने से फील्ड टाक देखले जना पड़ुछि। तापर कौन दी ओनली थिंग द अर्थ नीडेड वाज ए डाउन और एटलिस्ट ए शावर। तो पृथ्वी बा कौन जो से अर्थ बा से भूमिटा को अल्प जिनस दरकार था कौन बा हालुका वर्षा किंबा गोटे स्वल्प वर्षा झिपिझिपा वर्षा गोटे दरकार था। थ्रो आउट द मॉर्निंग लेंसो हु न्यू हिज फील्ड इंटीमेटली हैड डन नथिंग एल्स बट सी द स्काई टुवर्ड द नॉर्थ ईस्ट ओके। तो कौन है ना थ्रो आउट द मॉर्निंग माने सकाळू लेंसो ये पाठर बा जो ये प्रबंधर हीरो हूँ किए लेंसो विषय ए पाठटी लिखा जाइए। तो फील्ड की देखुला सका कौ आड़ देखुला ना नॉर्थ ईस्ट स्काए नॉर्थ हेल्ले कौन उत्तर ईस्ट माने पूर्व उत्तर पूर्व कोण को से देखुला सका काले वर्षा हम बोली। तो फास्ट पाराग्राफ बुझिपारे जो गोटे घरटे भैली पर गोटे घरटे था से घर जो अगरे माने छोट पहाड़ अगर था से जड़े जा देख कहीं गोटे कौन पाचिला फसल देखिपर जो फूल भरी एवं से जो बिलटर मालिक किए था लेंसो ओके। से कौन करूला ना नॉर्थ ईस्ट स्काए अर्थात आम उत्तर पूर्व आकाश को देखुला काले वर्षा हम बोली वर्षा दरकार था जो। तो नेक्स्ट पाराग्राफ देखा नाउ वी आर रियली गोइंग टू गेट सम वाटर वुमेन। तो लेंसो देखिला कौन उत्तर पूर्व आकाश को देखला पर किसी मेघ आसिया जो से कौन ता वाइफ वुमेन मान ता वाइफ मा स्त्री की कहला जे आम बर्तमान किसी गोटे वर्षा पाइबा जाऊँ पानी सम वाटर अर्थ कौन वर्षा पाइबा जाऊँ। द वुमेन हुज वाज प्रिपेयरिंग सोफर रिप्लाइड येस गॉड विल। तो ता वाइफ ता स्त्री मध्य कहला कौन ना हाँ जब भगवान चाहते गॉड विलिंग। तो से कौन प्रिपेरेसन करूला सपर माने रात्र भोजन पाई जो कौन ये करूला रोषे करूला। दि ओल्डर बॉयज वर वर्किंग इन द फील्ड। तो तार जो बड़ पुआ गुड़ा थे बड़ पुआ गुड़ा से कौन फील्ड रे काम करुले लेंचर बड़ पुआ while the smaller one were playing near the house until the women called to them all come for dinner। तो कौन आउ छोट पिला गुड़ा खेलुले से साइड घर साइड प्लेइंग करुले खेलुले जो पर्यंत तो माँ खाया डिनर करने डाकी ना से पर्यंत खेलुले से। इट वाज ड्यूरिंग दिस
during the meal that just Lenzo had predicted. ତ ମିଲ୍ ସମୟରେ କ'ଣ ସେ ଯେତେବେଳେ ପ୍ରେଡ଼ିକ୍ଟ କରୁଥିଲା ମାନେ ଅନୁମାନ କରି କହୁଥିଲା ସମ୍ଭାବନା କରି କହୁଥିଲା ବିଗ୍ ଡ୍ରପ୍ସ ଅଫ୍ ରେନ୍ ବିଗେନ୍ ଟୁ ଫାଲ୍। ତ ବଡ଼ ବଡ଼ ଟୋପା ପଡ଼ିବାକୁ ଆରମ୍ଭ କଲା। ତ ବଡ଼ ବଡ଼ କ'ଣ ଟୋପା ବର୍ଷା ଟୋପା ପଡ଼ିବା ଆରମ୍ଭ କଲା। ଇନ୍ ଦି ନର୍ଥ ଇଷ୍ଟ ହ୍ୟୁଜ୍ ମାଉଣ୍ଟେନ୍ ଅଫ୍ କ୍ଲାଉଡ୍ସ କୁଡ୍ ବି ସିନ୍ ଆପ୍ରୋଚିଂ। ତ ଯେଉଁ ନର୍ଥ ଇଷ୍ଟ ସ୍କାଏରେ ବଡ଼ ବଡ଼ ମାନେ କ'ଣ ପାହାଡ଼ ଯେଉଁ ସେ ସାଇଡ଼୍ରେ ବଡ଼ ବଡ଼ ମେଘ କ୍ଲାଉଡ୍ସ କୁଡ୍ ବି ସିନ୍ ଆପ୍ରୋଚିଂ ମାନେ ଦୃଶ୍ୟମାନ ହେଲା ଦେଖାଗଲା। ଦି ଏୟାର ୱାଚ୍ ଇଜ୍ ଫ୍ରେଶ୍ ଆଣ୍ଡ ସୁଇଟ୍। ବହୁତ ଥଣ୍ଡା ଏବଂ ବହୁତ ବଢ଼ିଆ ପବନ ସୁଲସୁଲିଆ ପବନ ବୋହିଲା। The men went out for no reason then these are sorry no other reason than to have the pleasure of feeling the rain on his body. When he returned exclaimed, there are not raindrops falling from the sky. କ'ଣ କହିଲା? The men went out no other reason than to have the pleasure of feeling the rain on his body. ସେ ବାହାରକୁ ଗଲା କିଏ ଲେନ୍ସୋ ବାହାରକୁ ଗଲା କାହିଁକି ନା ସେ ଯେଉଁ ବର୍ଷା ଟୋପା ଗୁଡ଼ା ତା ଦେହରେ ପଡ଼ିଲା ତାକୁ ଫିଲିଂ ମାନେ ଗୋଟେ ପ୍ଲେଜର ଆନନ୍ଦ ଭୋଗ କରିବା ପାଇଁ ସେ କ'ଣ ସେଇଠି ବାହାରକୁ ଗଲା। ଆଣ୍ଡ ହ୍ୱେନ୍ ହି ରିଟର୍ନ ଯେତେବେଳେ ମାନେ ରିଟର୍ନ ଗଲା ସେ ବିଲରୁ ଘରକୁ ଫେରୁଥିଲା ଆସୁଥିଲା ଏକ୍ସକ୍ଲାଇମ୍ ସେ କହିଲା ଦିଜ୍ ଆର୍ ନଟ୍ ରେନ୍ ଡ୍ରପ୍ସ ଫଲିଂ ଫ୍ରମ୍ ଦି ସ୍କାଏ। କହିଲା କ'ଣ ନା ସେ ଆକାଶରୁ ଏ ଡ୍ରପ୍ ଯାହା ପାଣି ଟୋପା ଝରୁନି ଦେ ଆର୍ ନ୍ୟୁ କଏନ୍ସ। ସେ କହିଲା କ'ଣ ପୁରା ନୂଆ ନୂଆ କଏନ୍ ନୂଆ ନୂଆ ମୁଦ୍ରା। ଦି ବିଗ୍ ଡ୍ରପ୍ସ 10 ସେଣ୍ଟ ପିସେସ୍ ଆଣ୍ଡ ଲିଟିଲ୍ ୱାନ୍ ଆର୍ସ 5। ସେ କହିଲା କି ବଡ଼ ଟୋପା ଗୁଡ଼ା ହେଉଛି 10 ଟଙ୍କିଆ ଏବଂ ସାନ ଟୋପା ଗୁଡ଼ାକ କ'ଣ 5 ଟଙ୍କିଆ। ତ ଏହାର ଅର୍ଥ ହେଲା କ'ଣ ଯେ ଯଦି ପାଣି ମାନେ ବର୍ଷା ଠିକ୍ସେ ହେଲା ତେବେ କ'ଣ ଫସଲ ଭଲ ହେବ। ଫସଲ ଭଲ ହେଲେ କ'ଣ ବିକ୍ରି କରିପାରିବା କିମ୍ବା ଆମେ କ'ଣ ଖାଇକି ବଞ୍ଚିପାରିବା। ତେଣୁ ସେ କ'ଣ ବଡ଼ ଟୋପା ଗୁଡ଼ାକୁ 10 ସେଣ୍ଟ ପିସେସ୍ କହିଲା 10 ସେଣ୍ଟ କହିଲା ଏବଂ ଛୋଟ ଗୁଡ଼ାକୁ 5 ସେଣ୍ଟ ହେଲେ କହିଲା। ଓକେ ତାର ଅର୍ଥ ହେଉଛି ଏହା। With a satisfied expression, he regarded the field of ripe corn with its flowers draped in the curtain of rain. से बहुत साटिस्फाइड एक्सप्रेशन है बहुत खुशी से कौन राइप कॉर्न गुड़ा जो फिल्ड राइप कॉर्न गुड़ा फूल गुड़ा आनंदर सहित संतुष्ट सहित देखला भावना करता बोल। बट सडनली ए स्ट्रंग विंड बिगेन टू ब्लो एंड along with the rain very large hailstones began to fall. किंतु बट सडनली किंतु ए स्ट्रंग विंड बिगेन टू ब्लो बहुत जोर रे पवन बोहिला प्रबल प्रलय भाया पवन बोहिला। से पवन along with से पवन सहित रेन से जो पवन सहित वर्षा है कौन ना हेलस्टोन ने पड़ा। हेलस्टोन कौन कुआ पत्थर बड़ बड़ कुआ पत्थर ने पड़ा लार्ज हेलस्टोन गुड़ा बिगेन टू फॉल। दिस ट्रूली डिड रिजेम्बल न्यू सिल्वर कॉइन। सो किमित गला सदा सिल्वर कॉइन पड़ला भाया रूपा मुद्रा पड़ला भाया सिल्वर मान रूपा मुद्रा पड़ला भाया देखा। दि बॉयज एक्सपोजिंग देमसेल्फ टू दि रेन रन आउट टू कलेक्ट द फ्रोजन पैल्स। जो बॉयज ता पुअन जो थे जो छोट पाने से धाइले से वर्षा ऋतु कौन से कलेक्ट करने जो से कुआ पत्थर गुड़ा सब कौन है फ्रोजन फेल्स सतई मुक्ता माने जो कौन बरफ मुक्ता भाया देखा सब कौन कलेक्ट करने पुओ ने गले लेंसर पुओ मैंने गले। इट इज रियली गेटिंग बैड नाउ एक्सक्लाइम्ड द मैन। तो से जो लेंसो कहला कौन ना बर्तमान बहुत खराब हो जाऊँगी अर्थात कौन बड़ बड़ कुआपत्र भरला नष्ट हो जाए तार फसल। आई होप इट पासेस क्विकली। से कहला मुझे आशा करा कौन शीघ्र पास हो माने शीघ्र पड़ो माने बेसी कुआपत्र वर्षा न हो। इट डिड नॉट पास क्विकली शीघ्र पास है शीघ्र बंद है ना। फॉर एन आवर द हेल रेन ऑन द हाउस। घंटार सहित से हाउस पूरे बरसिला गार्डन पूरे बरसिला दि गार्डन दि हिल साइड मत बरसिला दि कॉर्न फिल्ड मत पड़ा
ଅନ୍ ଦି ହୋଲ୍ ଭ୍ୟାଲି, ସମ୍ପୂର୍ଣ୍ଣ ଉପତ୍ୟକାରେ କ'ଣ ବର୍ଷା ହେଲା। ଦି ଫିଲ୍ଡ ୱାଜ୍ ହ୍ୱାଇଟ୍ ଅଜ୍ ଇଫ୍ କଭର୍ଡ଼ ୱିଥ୍ ସଲ୍ଟ, ତାର ଯେଉଁ ଫିଲ୍ଡଟା ଥିଲା, ଫସଲ ବିଲଟା ଥିଲା, ସମ୍ପୂର୍ଣ୍ଣ ଧଳା ଦେଖାଗଲା। କାହିଁକି ନା ସେ ଯେଉଁ କୁଆପଥର ବା ସଲ୍ଟ ଭରିଲା ଭଳିଆ ଦେଖାଗଲା। ନଟ୍ ଏ ଲିଭ୍ ରିମେନ୍ଡ ଅନ୍ ଦି ଟ୍ରିଜ୍, ଗୋଟେ ମଧ୍ୟ ପତ୍ର ଆଉ ରହିଲା ନାହିଁ ଗଛରେ। ଦି କର୍ନ ୱାଜ୍ ଟୋଟାଲ ଡେଷ୍ଟ୍ରଏଡ୍, ସମ୍ପୂର୍ଣ୍ଣ କର୍ନ ନଷ୍ଟ ହୋଇଗଲା, ଯେତେକ ଫସଲ ସବୁ ନଷ୍ଟ ହୋଇଗଲା। ଦି ଫ୍ଲାୱାର୍ସ ୱେର୍ ଗନ୍ ଫ୍ରମ୍ ଦି ପ୍ଲାଣ୍ଟ, ସବୁ ଫୁଲ ମଧ୍ୟ ଝଡ଼ିଗଲା। ଓକେ, ଲେଞ୍ଚୋ ସୋଲ୍ ୱାଜ୍ ଫିଲ୍ଡ ୱିଥ୍ ସ୍ୟାଡନେସ୍, ଲେଞ୍ଚୋର ଆତ୍ମା ବହୁତ ଦୁଃଖରେ ଭରିଗଲା, ତା ହୃଦୟ ବହୁତ ଦୁଃଖରେ ଭରିଗଲା। ଫେନ୍ ଦି ଷ୍ଟର୍ମ ହେଡ୍ ପାସ୍ଡ, ଯେତେବେଳେ ସେ ଷ୍ଟର୍ମସ୍ ମାନେ ବନ୍ଦ ହୋଇଗଲା। ହି ଷ୍ଟୁଡ୍ ଇନ୍ ଦି ମିଡଲ୍ ଅଫ୍ ଦି ଫିଲ୍ଡ, ତ କ'ଣ ଯାଇକି ସେ ଫିଲ୍ଡ ମଝିରେ ଠିଆ ହେଲା। ଆଣ୍ଡ ସେଇଡ୍ ହିଜ୍ ସନ୍, ଏବଂ ତା ପୁଅମାନଙ୍କୁ କହିଲା, ଏ ପ୍ଲଗ୍ ଅଫ୍ ଲୋକଷ୍ଟ ଉଡ୍ ହ୍ୟାଭ୍ ଲେଫ୍ଟ ମୋର୍ ଦେନ୍ ଦିସ୍। ଏ ପ୍ଲଗ୍ ଅଫ୍ ଲୋକଷ୍ଟ ହେଲେ କ'ଣ ନା, ଯେଉଁ ଆମର ଯେଉଁ ଫ୍ଲାଇକ୍ସ ଗୁଡ଼ା ରହୁଛି, ଯେଉଁ ଝିଣ୍ଟିକା ହେଉ କି ପୋକ ଜୋକନ ହେଉ, ଫସଲ ଯେଉଁ ଲାଗିଥାଉଛନ୍ତି ଫ୍ଲାଇସ୍ ଗୁଡ଼ାକ, ଓକେ, ସେମାନେ ପ୍ଲଗ୍ ଅଫ୍ ଲୋକଷ୍ଟ କହୁଛନ୍ତି। ସେମାନେ ମୋତେ ଲାଗିଥିଲେ ଏତେ ନଷ୍ଟ କରିନଥାନ୍ତେ ବୋଲି ଲେଞ୍ଚ ତା ପୁଅମାନଙ୍କୁ କହୁଛି। ଦି ହେଲ୍ ହେଜ୍ ଲେଫ୍ଟ ନଥିଙ୍ଗ, କିନ୍ତୁ ଏ ଯେଉଁ ଝଡ଼ଟା ଆମ ପାଇଁ କିଛି ମଧ୍ୟ ରଖିଲା ନାହିଁ। ଦିସ୍ ଇୟର୍ ୱିଲ୍ ହ୍ୟାଭ୍ ନୋ କର୍ନ, ଏ ବର୍ଷ ଆମ ପାଖରେ କ'ଣ କର୍ନ ନାହିଁ, ମାନେ ଶସ୍ୟ ନାହିଁ। ଦ୍ୟାଟ୍ ନାଇଟ୍ ୱାଜ୍ ସୋରଫୁଲ୍ ୱାନ୍, ବହୁତ ଦୁଃଖ ରାତ୍ରି ଥିଲା ସେ ରାତିଟା ତାଙ୍କ ପାଇଁ। ଅଲ୍ ଆୱାର ୱାର୍କ ଫର୍ ନଥିଙ୍ଗ, ଆମ କାମ ଯେତେ କଲେ ଆମ ପାଇଁ କିଛି ନାହିଁ। ଦେର୍ ଇଜ୍ ନୋ ୱାନ୍ ହୁ କ୍ୟାନ୍ ହେଲ୍ପ ଅସ୍, ଆଠାରେ କେହି ନାହାନ୍ତି ଯିଏକି ଆମକୁ ହେଲ୍ପ କରିବା ପାଇଁ। ୱି ୱିଲ୍ ଅଲ୍ ଗୋ ହଙ୍ଗ୍ରି ଦିସ୍ ଇୟର୍, ଆମେ ଏ ବର୍ଷ କ'ଣ ଭୋକରେ ରହିବା ବୋଲି କିଏ କହୁଛି ନା ଲେଞ୍ଚ ଭାବୁଛି। But in the heart of all who lived in the solitary house in the middle of valley, there was a single hope, help from God. ସେ ଯେଉଁ ମାନେ ଯେଉଁ ସଲିଟେରୀ ହାଉସ୍, ମାନେ ସେ ଗୋଟେ ଉପତ୍ୟକାର ଗୋଟେ ଘର ବା ଏକାକି ଘରଟା ଥିଲା, ସେ ଭିତରେ ଯେତେକ ମେମ୍ବର୍ସ ମଧ୍ୟ ରହୁଥିଲେ, ଓକେ, ଦେର୍ ୱାଜ୍ ୱାନ୍ ସିଙ୍ଗଲ ହୋପ୍ ଥିଲା, ହେଲ୍ପ ଫ୍ରମ୍ ଗଡ଼୍। ଯେତେକ ଲୋକ ତା ବା ଲେଞ୍ଚର ପରିବାର ଯେତେ ସଦସ୍ୟ ଥିଲେ, ସେମାନଙ୍କ ଗୋଟେ ହିଁ ହୋପ୍ ଥିଲା, ଗୋଟେ ହିଁ ଆଶା ଥିଲା, ବା ଗୋଟେ ହିଁ ଭରସା ଥିଲା, ସିଏ ହେଉଛି କ'ଣ ଭଗବାନ ଠାରୁ ହେଲ୍ପ ଫ୍ରମ୍ ଗଡ଼୍, ଭଗବାନଙ୍କ ଠାରୁ କିଛି ସାହାଯ୍ୟ। ଡୋଣ୍ଟ ବି ସୋ ଅପସେଟ୍ ଇଭେନ୍ ଥ୍ରୋ ଦିସ୍ ସିମ୍ ଲାଇକ୍ ଏ ଟୋଟାଲ୍ ଲସ୍। ତ ଲେଞ୍ଚ କହିଲା କ'ଣ, ହଉ ଅପସେଟ୍, କ'ଣ ବ୍ୟସ୍ତ ହୁଅନି ବା ବିବ୍ରତ ହୁଅନି, ତ କ'ଣ ଆମର ସବୁ ଲସ୍ ହୋଇଗଲେ ମଧ୍ୟ, ଆମ ଲସ୍ ହୋଇଗଲେ ତଥାପି ତୁମେ ବ୍ୟସ୍ତ ହୁଅ ନାହିଁ। ରିମେମ୍ବର ନୋ ୱାନ୍ ଡାଇସ୍ ଅଫ୍ ହଙ୍ଗର, ମନେ ରଖ କେହି ମଧ୍ୟ ଭୋକରେ ମରିବେ ନାହିଁ। ଦ୍ୟାଟ୍ସ ହ୍ୱାଟ୍ ଦେ ସେ ନୋ ୱାନ୍ ଡାଇସ୍ ଅଫ୍ ହଙ୍ଗର, ତାର କହିବାର ଅର୍ଥ ହେଲା କ'ଣ, କେହି ମଧ୍ୟ କିଏ ମରିବେ ନାହିଁ। ତାର ଅର୍ଥ ହେଲା କ'ଣ, ଭଗବାନଙ୍କୁ ସାହାଯ୍ୟ ବା ଭଗବାନ ମାନେ ସୃଷ୍ଟି କରିଛନ୍ତି ତ କିପରି ମଧ୍ୟ ଖାଦ୍ୟ ଦେବେ, ସେଇ ଭାବନା ଥିଲା ଲେଞ୍ଚର। ଅଲ୍ ଥ୍ରୋ ଦି ନାଇଟ୍ ଲେଞ୍ଚ ଥଟ୍ ଓନ୍ଲି ୱାନ୍ ହୋପ୍, ତ ରାତିଟି ଯାକ ଲେଞ୍ଚ ଭାବିଲା ଗୋଟେ ହିଁ ଆଶା ଥିଲା, ସେ ହେଉଛି ହେଲ୍ପ ଅଫ୍ ଗଡ଼୍, ଭଗବାନ ଠାରୁ ସାହାଯ୍ୟ। ହୁଜ୍ ଆଇସ୍ ଅଜ୍ ହି ହ୍ୟାଡ୍ ବିନ୍ ଇନଷ୍ଟ୍ରକ୍ଟେଡ୍ ସି ଏଭ୍ରିଥିଙ୍ଗ ଇଭେନ୍ ହ୍ୱାଟ୍ ଇଜ୍ ଡିପ୍ ଇନ୍ ୱାନ୍ସ କନସିୟସ୍, ମାନେ ସେ ଭଗବାନ ସୃଷ୍ଟି କରିଛନ୍ତି, ସବୁ ଦେଖୁଛନ୍ତି, ସମସ୍ତଙ୍କୁ ଦର୍ଶାଉଛନ୍ତି, ଏବଂ କ'ଣ ଆମର ଯେଉଁ ଭିତରେ ମଧ୍ୟ ଯାହା ଭାବନା ଥିବ ସେଇଟାକୁ ମଧ୍ୟ ବୁଝି ଦେଉଛନ୍ତି ଭଗବାନ। ଲେଞ୍ଚ ୱାଜ୍ ଏନ୍ ଅକ୍ସ ଅଫ୍ ମ୍ୟାନ୍ ୱାର୍କିଂ ଲାଇକ୍ ଅଜ୍ ଏନ୍ ଆନିମଲ୍ ଇନ୍ ଫିଲ୍ଡ ବଟ୍ ଷ୍ଟିଲ୍ ହି ନ୍ୟୁ ହାଉ ଟୁ ରାଇଟ୍। କ'ଣ ଲେଞ୍ଚ ମାନେ ବଳଦ ଯେମିତି ଖଟୁଛନ୍ତି ସେମିତି ଖଟୁଥିଲା ବିଲରେ, ବହୁତ ପରିଶ୍ରମ କରୁଥିଲା, ମାନେ କ'ଣ ପଶୁ ଭଳି ମାନେ ପରିଶ୍ରମ କରୁଥିଲା ବିଲରେ, ତ ହେଲେ ମଧ୍ୟ ସେ ଜାଣିଛି କେମିତି ଲେଖାଯାଏ। ତ ଭଗବାନ ଦେଖୁଛନ୍ତି ଏ କେତେ ପରିଶ୍ରମ କରୁଛି, ହେଲା, ପରିଶ୍ରମ କରୁଛି, ସେ ପରିଶ୍ରମଟାର ତାର ମୂଲ୍ୟ ରଖିବା ପାଇଁ ଭଗବାନ ତ ସାହାଯ୍ୟ କରିବେ ନା। ଭାବୁଛ କି ସାହାଯ୍ୟ କରିବେ? ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ସାହାଯ୍ୟ କରିବେ ଭାବୁଛ ଯେଉଁମାନେ।
The following Sunday at daybreak he began to write a letter which he himself would carry to town and place in the mail. It was nothing less than a letter to God. କ'ଣ ହେଲା ନା ସେ କ'ଣ ପରିଶ୍ରମ କରୁଛି ହେଲେ ମଧ୍ୟ କେତେ ପରିଶ୍ରମ କଲେ ମଧ୍ୟ ସେ ଜାଣିଛି କି ଲେଖାଯାଏ। ତେଣୁ ସେ ସଣ୍ଡେରେ ଫଲୋଇଂ ସଣ୍ଡେରେ କ'ଣ ହେଲା ଡେ ବ୍ରେକ୍ରେ ବିଗେନ୍ ଟୁ ରାଇଟ୍ ଏ ଲେଟର୍ କ'ଣ ହେଲା ଗୋଟେ ଲେଟର୍ଟେ ଲେଖିଲା which he himself would carry to town and place it mail। ଆଉ କ'ଣ ଲେଖିକି ସେ ନେଇକି କ'ଣ ମେଲ୍ରେ ପୋଷ୍ଟ ଅଫିସର ମେଲ୍ରେ ପକାଇବ। ଇଟ୍ ୱାଜ୍ ନଥିଙ୍ଗ ଲେସ୍ ଦେନ୍ ଏ ଲେଟର୍ ଟୁ ଗଡ଼୍। ଗୋଟେ ଖାଲି ଲେଟର୍ଟେ ଥିଲା ଆଉ କିଛି ନୁହଁ। ଗୋଟେ ତାର ଅର୍ଥ ହେଲା କ'ଣ ସେ ଭଗବାନ ପାଖକୁ ଚିଠି ଲେଖିବ। କିଏ ଲେଞ୍ଚୁ ଭଗବାନ ପାଖକୁ ଚିଠି ଲେଖିବ। ଆଶା କରୁଛ ଭଗବାନ ପାଖକୁ ଚିଠି ଲେଖିଲେ ସେ ସାହାଯ୍ୟ ପ୍ରାପ୍ତ କରିଗଲି। ଯଦି ଚାହୁଁଥିବ ତେବେ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ସେୟାର କରିବ ହଁ ସବସ୍କ୍ରାଇବ୍ ମଧ୍ୟ କରିବ। ଆମେ ଆଜିର ଏହି ଭିଡ଼ିଓରେ ଏତିକି ଜାଣିବା। ବହୁତ ଲମ୍ବା ଭିଡ଼ିଓ ହୋଇଯିବ ତେବେ ଆମେ ନେକ୍ସଟ ପାର୍ଟରେ ଆର ଅନ୍ୟ ବିଷୟବସ୍ତୁର ବର୍ଣ୍ଣନା କରିବା। ଧନ୍ୟବାଦ।